नमस्कार मु शिव पुणी थरे आपण मानक स्वागत जनाउछि एग्रीटेक नो ओडिसा यूट्यूब चैनल को आ आज ये जो जगार अछि ये होछि बारीपदा आ एठी जो ईसी फार्म अछि ये बथे ओडिसा रो सबटु बड़ फार्म आ एठी आमे भेटिबू हमर जो फार्मर को आ तांको पाखरु डिटेल्स जानिबू जे तार माने आरंभ करिया पय हमर प्रोजेक्ट कॉस्ट केते आसी ए जो ईसी फार्म करिया पूर्वरु हमको को जिंस प्रति ध्यान देबा दरकार आ ईसी पोल्ट्री फार्म आमे काहे कि करबा आम तो चाहिए आम ओपन फार्म करि पारि थांते ए बाबद आम संपूर्ण ए भिडियो आलोचना करवा आशा करी जो भिडियो को प्रथम शेष पर्यटन देखिए आदि भिडियो भल लगे तो गोटे लाइक करेंगे सेयार करेंगे और आपंकर मतामत कमेंट बक्स में निश्चय लिखे आदि चैनल को आप सब्सक्राइब करना एपर्त चैनल को सब्सक्राइब कर बेल आइकन को प्रेस कर दिखाँ आम लेटेस्ट भिडियो अपडेट पाया चलतु बर्तन डेरी नक सीधा जी आम टॉपिक उपर को नमस्कार नमस्कार आपन को आम चैनल एग्रीटेक्नो ओडिशा को स्वागत जनाऊँ आपड़े परिचय फास्ट दिंतु मुझे श्री गोविंद महापात्र घर हूँ गोबर्धनसोले लक्ष्मीपोषी बारीपदा मयूरभंज मानने लक्ष्मीपोषी मान आपर बारीपदा नियर आर बारीपदा बारीपदार 5 किलोमीटर दूर आउ ठीक म्युनिसिपालिटी जो सरी आम घर से मो फार्म आपटा फास्ट बेच पड़ी बोध आज्ञा पूर्व आपण ओपन फार्म थिला आज्ञा मोर 6000 रो ओपन फार्म थिला आज्ञा तो एबे ओपन फार्म चली बंद ना वर्तमान 2000 रो चली आउ टोटल बंद कर देछु सेगुडा सब कन्वर्सन कर देलु ईसी फार्म को आउ एटा गुटे नुवा बडो फार्म गुटे तयारी करछु ये बथे आपण ओडिसा रो सब बडो फार्म होबो आज्ञा आज्ञा ये केते कैपेसिटी रहिछि एटा 22000 कैपेसिटी रो आउ आपण फास्ट ओपन फार्म थिला आपणकर आठ आप 5000 कैपासीटर कुकुड़ा भी रखुले तो ये जो ईसी फार्म करें तो देखु आप दुटा फार्म अच्छे ईसी रे है 22000 आ गए अच्छी 8000 मैंने टोटाल आप 30000 कैपासीटर बर्तमान ईसी फार्म अच्छे तो ओपन फार्म आ ईसी फार्म भितर आप कौन मानने देखिले जो सुविधा आप ईसी एत बड़ फार्म तैयारी कले अया देखंतु ओपन फार्म पई 2000 कुकुड़ा पई गोटे लोक लेबर रो रिक्वायरमेंट रही ईसी फार्म रे आपण 30000 रे आपण 4टा लेबर हेले आपण को सफिशिएंट माने 4 जण जदि लेबर रहंती ताहले सफिशिएंट ईसी फार्म रे 30000 फार्म पई 4 जण हेले सफिशिएंट तेणु आपण को लेबर रो जो स्केयरसिटी रही से जिनसटा को एवॉइड करिया पई आमे एटा को करलु एक कथा द्वितीय कथा हूँ कौन ना आपणकर खरा दिने जो मोर्टालिटी अधिका हुए एटारे आपणको सही मोर्टालिटीटा होबोनी आ सेटा भी गोटे बड़ फैक्टर होची आपणकर ये जेतेबेले खरा दिने सबुठु बेसी आपणको कुकुड़ा रेट सबुठु अधिक थाए किंतु आपण ग्रोथ कम हुए आ मोर्टालिटी बहुत हुए तेणु आम एटा को ईसी फार्म को कन्वर्ट कर देलु एथेरे आपणर इनकमटा जेतिके आसतला नॉर्मल आमर जो ओपन फार्म रे आज्ञा ता तुलना इनकमटा अधिक अच्छे ना पाखापाखि समान आस ना देखु गोटे जिनस हूँ आपणकर नॉर्मल फार्म रे आपणकर प्लेसमेंट के आपणको प्लेसमेंट हूँ 1.3 स्क्वायर फुट रे गोटे कुकुड़ा प्लेसमेंट होपणकर ईसी फार्म रे आपणकर 0.75 रु 0.85 भितर आपणकर प्लेसमेंट होणु आपणकर प्लेसमेंट अधिका हबो प्लेसमेंट अधिका हबो आपणको मोर्टालिटी कम हबो जेहेतु आपण ओपन फार्म रे आपणकर बाहर एनवायरमेंट संगे तार किछि सबु एनवायरमेंट को सुहै कि कुकुड़ा रहुथिले एठी किंतु आपणको आराम से रहिले तेणु एठी रोग बैराग होबार कम पॉसिबिलिटी थाए एठी आराम से कुकुड़ा रहिले तो कुकुड़ा ताको टाइम रे ताको खाइले डिस्टर्ब होबार नै ना डिस्टर्ब होबार नै हला फन फार्म रे आपणकर पाखा पाखि 40-42 दिन भितर प्राय कुकुड़ा रेडी हे जांती लिफ्ट होबार हां आपणको 36 दिन नु 45 दिन भितर रेडी हे जांती एठु आपणको 32 दिन नु 40 दिन भितर रेडी हे जांती ईसीटारे तेणु यार ग्रोथ टी अधिका हुए ये जो आप ये जो कत स्क्वायर फुट घर है जो 22000 आपणकर यहाँ है आपणकर 360 फुट रे 42 फुट रर है आपणकर देखो ईसी फार्म जदि करेंगे सीटा दुईटा मेथड रे गोटे हूँ ब्लाक आपणकर जे कार्टून सेड गोटे करें
ଆଉ ନହେଲେ ଆପଣଙ୍କ ବ୍ଲାକ୍ ସେଡ୍ କରିପାରିବେ। ଏଇଟା ହେଉଛି ଆମର, ଏଇଟା ପୁରା କ୍ଲୋଜ୍ ଅଛି, ଦେଖନ୍ତୁ ଆପଣଙ୍କର ପୁରା କ୍ଲୋଜ୍ ଅଛି, ଆପଣ ପୁରା ଫୁଲ୍ କାନ୍ଥ ଅଛି। କିନ୍ତୁ ଆ ପାଇଁ କ'ଣ ନା, ଆ ପାଇଁ ହେଉଛି ଯେ ଆପଣଙ୍କର ପାଞ୍ଚ ମିନିଟ୍ ଯଦି ଆପଣ ତାକୁ ଜେନେରେଟର୍ ଲାଇନ୍ ଯଦି ସାପ୍ଲାଇ ନହେଲା, ଇଲେକ୍ଟ୍ରିକ୍ ସାପ୍ଲାଇ ନହେଲା, ତାହେଲେ କୁକୁଡ଼ା ମୋର୍ଟାଲିଟି ହେବାର ପସିବିଲିଟି ଅଛି। ତେଣୁ ଆପଣଙ୍କୁ ସବୁବେଳେ ଆଲର୍ଟ ରହିବାକୁ ହେବ। ଆଉ ତେଣୁ ଯଦି କାର୍ଟୁନ୍ ସେଡ୍ ହେଲେ, ଆପଣ ଯଦି କିଛି ଦୈବ ଦୁର୍ବିପାକ ହେଲା, ତାହେଲେ ଆପଣ କାର୍ଟୁନ୍କୁ ଓହ୍ଲାଇ ଦେଇକି ବି କୁକୁଡ଼ା କିଛି ସମୟ ବଞ୍ଚାଇ ପାରିବେ, କିନ୍ତୁ ଏଥିରେ ଆପଣ ସେଇଟା ହେଇପାରିବନି। କାର୍ଟୁନ୍ ସେଡ୍ ମାନେ ଆପଣଙ୍କର ଯେଉଁ ପରଦା ଦେଇକି ସେଡ୍ ତିଆରି ହୁଏ ସେଇଟା, ଆପଣଙ୍କର ସାଇଡ଼୍ରେ ପରଦା ରହିବ, ଏଠାରେ କ'ଣ ନା ଏଠାରେ ପୁରା କାନ୍ଥ ହେଇଛି, ପୁରା ଟୋଟାଲ୍ କାନ୍ଥ ହେଇଛି, ଏ ପାଖରୁ ଆପଣ ସେ ମୁଣ୍ଡ ପର୍ଯ୍ୟନ୍ତ କାନ୍ଥ ହେଇଛି। ସେଠାରେ କ'ଣ ହୁଏ ନା ପରଦା ରୁହେ, ଉଇଞ୍ଚ ରହିବ, ଆପଣ ଘୁରେଇଲେ ସେ ପରଦା ଉଠିଲା, ଓହ୍ଲାଇଲା, ପୁଣି ଯେତେବେଳେ ଉଇଞ୍ଚ ଘୁରେଇବେ ପରଦା ଉଠି ଉଠି ଚାଲିବ। ଯେଉଁ ଆପଣଙ୍କର 8000 ଯେଉଁ କାପାସିଟି ଯେଉଁ କରିଛନ୍ତି ଫାର୍ମଟା ଇସିର, ତ ତାର ଘର ସାଇଜ୍ କେତେ ଅଛି? ତାର ଘର ସାଇଜ୍ ଅଛି ଆପଣଙ୍କର, ସେଇଟା ଅଛି 190 ଫୁଟ୍ରେ 30 ଫୁଟ୍ ଓସାର ଅଛି ସେଇଟା। ଆଜ୍ଞା, ଏଇଟା ଅଛି 360 ଫୁଟ୍ରେ 42 ଫୁଟ୍। ଆମର ଇସି ପୋଲଟ୍ରି ଫାର୍ମ କରିବା ପାଇଁ ଆମର ଗୋଟେ ଚାଷୀକୁ ଫାଷ୍ଟ କେଉଁ କେଉଁ ଜିନିଷ ପ୍ରତି ତାର ଧ୍ୟାନ ଦେବା ଦରକାର? ଆଜ୍ଞା, ତାର ପ୍ରଥମ ଜିନିଷ ହେଉଛି ଆପଣଙ୍କର ଯେଉଁ ଇସି ଫାର୍ମ ପାଇଁ ଯେଉଁଟା କରିବେ, ଇସି ଫାର୍ମ ଯଦି କରିବେ, ଇସି ଫାର୍ମର ବାହାରକୁ ଯେଉଁ ଫ୍ୟାନ୍ ଯେଉଁ ପର୍ସନ୍ଟା ଲାଗିବ, ସେଇ ପର୍ସନ୍ରେ ପବନ ପ୍ରାୟ 100 ଫୁଟ୍ରୁ ଏବଭ୍ 150-200 ଫୁଟ୍ ପର୍ଯ୍ୟନ୍ତ ବାସ୍ନାଟା ଆପଣଙ୍କର କୁକୁଡ଼ାର ବାସ୍ନା ଯିବ। ତେଣୁ ସେଇଟାକୁ ଆପଣଙ୍କୁ ଏକରେ ବାହାରେ ଆପଣଙ୍କ ୱାଲ୍ କରିକି ଉପରକୁ ଉଠାଇବା ଦରକାର, ନହେଲେ ଗାଁ ଆଡ଼କୁ ସେଇଟା ଯଦି ଆପଣ ଛାଡ଼ିଛନ୍ତି ତାହେଲେ ଭାରି ଅସୁବିଧା ହେବ। ତେଣୁ ସେଇଟାକୁ ଆପଣଙ୍କ ଫାଷ୍ଟ ଦେଖିବାର ଅଛି, ଏକ କଥା। ତାପରେ ହେଉଛି ପୁଞ୍ଜିନିବେଶ, ଆପଣଙ୍କର ପୁଞ୍ଜିଟା ଆପଣଙ୍କର ଇସି ଫାର୍ମ ପାଇଁ ବହୁତ ଅଧିକା ଲାଗିବ। ଯେଉଁଠି ଆପଣ ଯଦି 10,000 କୁକୁଡ଼ା ଫାର୍ମ ଆପଣ କରିବେ, ଓପନ୍ ଫାର୍ମ ଯଦି କରିବେ, ତାହେଲେ ଆପଣଙ୍କର 2,000 କୁକୁଡ଼ାରେ ଆପଣ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଲାଗୁଛି, 5.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଲାଗୁଛି। ତାହେଲେ ଆପଣଙ୍କର 5×10 = 20 ଲକ୍ଷ ଟଙ୍କା ଆପଣ ହେଲେ ଆପଣଙ୍କର 10,000 ହୋଇପାରିବ। କିନ୍ତୁ ଆପଣ ଯଦି ଇସି ଫାର୍ମ କରିବେ, ତାହେଲେ ଆପଣଙ୍କର ସେଇଟା ଆପଣଙ୍କ ମିନିମମ୍ ମାନେ 45 ରୁ 50 ଲକ୍ଷ ଲାଗିଯିବ, ମାନେ 2x ଏବଭ୍ ହୋଇଯିବ। ତେଣୁ ସେଇଟା ପୁଞ୍ଜିଟା ବହୁତ ଅଧିକା ଦରକାର, ଏକ କଥା। ତାପରେ ଓପନ୍ ସେଟ୍ଟା କ'ଣ, ଆପଣ ଯଦି ଦରକାର କଲେ ଯେ ସେଇଟାକୁ ଅନ୍ୟ କିଛି କାମରେ ବି ଲଗାଇ ପାରିବେ, କିନ୍ତୁ ଏଇଟା ଆଉ କିଛି କାମରେ ଲାଗିପାରିବନି, ଏଇଟା ଆପଣଙ୍କର ଫ୍ରମ୍ ଦି ବିଗିନିଂ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଫାର୍ମ ହିଁ ଚଲାଇବାକୁ ହେବ। ଯେଉଁ 45 ରୁ 50 ଲକ୍ଷର ଯେଉଁ ଏଷ୍ଟିମେଟ୍ ଗୋଟେ କଲେ, ସେଇଟା କେତେ 10,000 କୁକୁଡ଼ା ରଖିବା ପାଇଁ? ଆଜ୍ଞା, 10,000। ତା ଭିତରେ ଆପଣଙ୍କର କେଉଁ କେଉଁ ମାନେ ଜିନିଷ ଯାଉଛି ଆପଣଙ୍କର? ସେଥି ଭିତରେ ରହୁଛି ଆପଣଙ୍କର କାର୍ଟୁନ୍ ରହୁଛି, ମାନେ ପର୍ଦା ରହୁଛି, ଆପଣଙ୍କର ଘର ଇନଫ୍ରାଷ୍ଟ୍ରକ୍ଚର୍ ରହୁଛି, ଆପଣଙ୍କର ଇକ୍ୱିପମେଣ୍ଟସ୍ ରହୁଛି, ଏଇଗୁଡ଼ା ସବୁ ରହୁଛି ଆଉ। ମୋତେ ଖାଲି କୁହନ୍ତୁ, 10 ରୁ 12 ହଜାର ଯେଉଁ କାପାସିଟିର ଯେଉଁ ଇସି ଫାର୍ମ ପାଇଁ, ଆଜ୍ଞା, ତା'ର ଗୋଟେ କଷ୍ଟ ଷ୍ଟ୍ରକ୍ଚର୍ କେତେ ଟଙ୍କା ଭଳିଆ ପଡ଼ିବ, ଆଉ ତା'ର ଯେଉଁ ଯେତିକି ଇକ୍ୱିପମେଣ୍ଟ ତା'ର ଦରକାର, ତା'ର ମେସିନାରୀ ପାଖରୁ ଆରମ୍ଭ କରି ଯେଉଁ ସେଟ୍ଟା ଯେଉଁ ତିଆରି ହେବ, ଆଜ୍ଞା, ସେଇଟା କେତେ ଭଳିଆ କଷ୍ଟ ଲାଗୁଛି ସେଟ୍ରେ, କେତେ ମେସିନାରୀ ବାବଦରେ ଖର୍ଚ୍ଚ ହେଉଛି ଟିକେ ଜଷ୍ଟ ଖାଲି ଆଇଡ଼ିଆ? ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ସେଟ୍ଟା ନିଜ ଉପରେ ନିର୍ଭର କରେ। ଆପଣଙ୍କ ଫାର୍ମ ଯଦି ଆପଣ ତିଆରି କରିବେ, ସେଇଟା ପୁରା ଖୁଣ୍ଟ ଉପରେ ହିଁ ରହିବ, ଖୁଣ୍ଟ ଉପରେ ରହିବ। ତେଣୁ ଆପଣଙ୍କ ୱିଣ୍ଡ ପ୍ରେସର କେଉଁଠି କେତେ ରହିଛି ସେହି ଅନୁଯାୟୀ, ତାପରେ ତଳ ମାଟିର ସଏଲ କଣ୍ଡିସନ, ଯେ କେଉଁଠି ମାନେ ଓପନ୍ ପିଲାର କରିକି ବି କରିହେବ, କେଉଁଠି ଆପଣଙ୍କୁ ପାଇଲ୍ସ କରିବାକୁ ହେବ, ସେଇଟା ତା ଉପରେ ନିର୍ଭର କରୁଛି ଖର୍ଚ୍ଚଟା। ତେଣୁ ଯେଉଁଠି ଧର କେଉଁଠି ଆପଣଙ୍କ ତିଲକ ମାଟି ଥିବ, ସେଠି ଆପଣଙ୍କର ବୋରିଂ ନକଲେ ଆପଣଙ୍କର ହୋଇପାରିବନି। ଯେଉଁଠି ଯଦି ଆପଣଙ୍କର ହାର୍ଡ଼ ସଏଲ ଥିବ, ତାହେଲେ ଆପଣ ଓପନ୍ ଫାଉଣ୍ଡେସନ କରିକି ବି ଆପଣ ପିଲାର କରିପାରିବେ। କେଉଁଠି ବି ଆପଣ ଖାଲି ଖୁଣ୍ଟ କିଣି ଆଣିକି ବି ଆପଣ କରିପାରିବେ, ସେଟା ବି ହୋଇପାରିବ। ତେଣୁ ସେଇଟା ନିର୍ଭର କରୁଛି ଖର୍ଚ୍ଚଟା ଆପଣଙ୍କର। ଆମର ଯେଉଁ 12-10 ହଜାର ପାଇଁ ଆପଣଙ୍କ 30 ଲକ୍ଷ ଖଣ୍ଡେ ଟଙ୍କା ଆସୁଛି ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ତିଆରି ପାଇଁ 30 ଲକ୍ଷ ଖଣ୍ଡେ ଟଙ୍କା ଆସୁଛି ହିସାବରେ। କିନ୍ତୁ ବର୍ତ୍ତମାନ ଟିକେ ମୋର ହିସାବ କହୁଛି, କିନ୍ତୁ ଏଇନା ଟିକେ ଅଧିକା ହୋଇଗଲାଣି,
ଆଉ ଆପଣଙ୍କର ଓପନ୍ ଫାର୍ମରେ ନାଇଁ ଏ ଯେଉଁ ଇସି ସେଡ୍ ପାଇଁ ଆପଣ ଇକ୍ୱିପମେଣ୍ଟସ୍ ବୋଧେ 20 ଲକ୍ଷ ଖଣ୍ଡେ ଟଙ୍କା ଲାଗିଯିବ, 18-20 ଲକ୍ଷ ଟଙ୍କା ଲାଗିଯିବ ହେଉଛି ଇସି ପାଇଁ। କାହିଁକିନା ଏଇ ଯେଉଁ କରୋନା ପରେ ତା'ର ଇକ୍ୱିପମେଣ୍ଟସର ରେଟ୍ ବହୁତ ଅଧିକା ବଢ଼ିଯାଇଛି, ଯେଉଁଟା ଆପଣଙ୍କର 11 ଲକ୍ଷ 9 ଲକ୍ଷ 10 ଲକ୍ଷ 11 ଲକ୍ଷ ଭିତରେ ହେଉଥିଲା, ବର୍ତ୍ତମାନ ସେଇଟା ଆସିକି ପହଞ୍ଚିଗଲାଣି 16 ଲକ୍ଷ 17 ଲକ୍ଷ। ତେଣୁ ଇକ୍ୱିପମେଣ୍ଟସର ରେଟ୍ ବହୁତ ଅଧିକା ବଢ଼ିଯାଇଛି କରୋନା ପରେ। ମାନେ ଆପଣଙ୍କର ଘରକୁ ଛାଡ଼ିଦେଲା ପରେ ଆଜ୍ଞା 20 ଲକ୍ଷ ଭଳିଆ ପଡ଼ିଯିବ ଟୋଟାଲ ଯେଉଁ ଇକ୍ୱିପମେଣ୍ଟ ତାର। ଆଜ୍ଞା, ତ ଘର ତ ଗୋଟେ ଫାର୍ମର ଉପରେ ଡିପେଣ୍ଡ କରୁଛି, ସିଏ ତାର ଘରର କେଉଁ ପ୍ରକାର ତିଆରି କରିବ, ତା ଲଙ୍ଗଜିଭିଟି ସେ କେତେ ଦିନ ରଖିବ। ଦେଖନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଯଦି ଓସାର ଯାହା ବି କରନ୍ତୁ, ଯଦି ମିଡିଲରେ ଆପଣ ଖୁଣ୍ଟ ଦେବେ ତାହେଲେ ଆପଣଙ୍କ ସ୍ପାନ୍ଟା କମିଯିବ, ସ୍ପାନ୍ଟା କମିଗଲେ ଆପଣଙ୍କୁ ମାନେ ଖର୍ଚ୍ଚ କମିଯିବ। ଆଉ ମିଡିଲରେ ଯଦି ଆପଣ ଖୁଣ୍ଟ ନ ଦେଇକି ଆମର ଯେମିତି ତିଆରି ହେଇଛି ସେମିତି କରିବେ। ଆମର 2 ଫାର୍ମ ଅଛି, ଗୋଟେ ଦେଖନ୍ତୁ ଖୁଣ୍ଟ ଅଛି, ଗୋଟେରେ ଖୁଣ୍ଟ ନାହିଁ। ଖୁଣ୍ଟ ଯଦି ମଝିରେ ଦେବେ ତାହେଲେ ସ୍ପାନ୍ କମିଗଲେ ଆପଣଙ୍କ ଖର୍ଚ୍ଚ କମିଗଲା। ଆଉ ଯଦି ଆପଣ ପୁରା ଟ୍ରାକ୍ସ କରିକି ଉପରେ ତାକୁ ପୁରା ଫାଙ୍କା ରଖିବେ ତାହେଲେ ଆପଣଙ୍କ ଖର୍ଚ୍ଚ ଟିକେ ଅଧିକା ନିଶ୍ଚୟ ହେବ। ଏଇଟା ସବୁ ଅଟୋମେଟିକ୍ ଆପଣଙ୍କର? ଆଜ୍ଞା, ସବୁ ଅଟୋମେଟିକ୍। ଆମର 2 ଅଛି, ଗୋଟେ ଅଛି ଆପଣଙ୍କର, ଏଇଟା ତ ଆପଣଙ୍କର କେବଳ ଦାନାଟା ଅଟୋମେଟିକ୍ ଯାଉଛି, ଆଉ ଗୋଟେ ସିଷ୍ଟମ୍ ଅଛି, ସେଇଟା ଆପଣ ଦାନା ଗୋଟେ ଜାଗାରେ ଢାଳିଲେ ସିଏ ତା'ର ହପର୍କୁ ପୁରା ଡାଇରେକ୍ଟ ଆସିବ। କିନ୍ତୁ ଆମର କ'ଣ ସିଷ୍ଟମ୍, ଆମର ମେନୁଆଲି ଆମକୁ ଢାଳିବାକୁ ପଡ଼ୁଛି ହପର୍ରେ ଢାଳିଲେ ତା'ର ମୋଟର୍ରେ ସିଏ ଏପାଖରୁ ସେ ପାଖ ପର୍ଯ୍ୟନ୍ତ ପହଞ୍ଚେଇଦେବ ସିଏ, ସେଇଟା ବହୁତ ସୁବିଧା। ଏଇଟା ହେଲେ ଆପଣଙ୍କର ଇଏ ମାନେ ଆମେ ଯେତେ ମେକାନାଇଜ୍ ହେଇପାରିବ ସେଇଟାକୁ କରୁଛୁ। ଆପଣ ଯେଉଁ ରେକିଂ ପାଇଁ, ରେକିଂ ବି ଆମର ମେସିନ୍ରେ ଆମେ ରେକିଂ କରୁ। ଆପଣଙ୍କର ଯେଉଁ ମାନେ ଦାନା ବି ଏଇଟାରେ ଇସି ଫାର୍ମ ହେଲେ ଆପଣ ଦାନା ବି ତା'ର ଅଟୋମେଟିକ୍ ମୋଟର୍ରେ ଗଲା, ପାଣି ବି ତା'ର ପ୍ରେସର୍ ଯେତିକି ରିକ୍ୱାର୍ମେଣ୍ଟ ତା'ର ପ୍ରେସର୍ରେ ସେତିକି ପ୍ରେସର୍ ଦେଲେ ତା'ର ସେତିକି ପାଣି ସେମାନେ ପାଇଲେ, ଏଇ ଟାଇପ୍ର ଚାଲିଛି ଆଉ। ଯେଉଁ ଅଟୋମେଟିକ୍ ଯେଉଁ ଯାଉଛି ଆପଣଙ୍କର ଯେଉଁ ୱାଟର୍ ପାଣିଟା ଯେଉଁ, ଆଜ୍ଞା, ଏଥିରେ ବି ଆପଣ ପାଣି ୱେଷ୍ଟେଜ୍ ବି ହେବାର ନାହିଁ, ତଳେ ପଡ଼ିବାର ନାହିଁ, ତଳେ ପଡ଼ିବାର ନାହିଁ। ତାର ଯେଉଁ କ୍ୟାପ୍ ଅଛି, କପ୍ ଅଛି, ସେ କପ୍ରେ ଆପଣଙ୍କ ପାଣିଟା ଯାହା ବି ପଡ଼ିଲା ସେଇଠି ରହିଗଲା। ତେଣୁ ନେକ୍ସଟ ଯିଏ ୱିକ୍ ବାର୍ଡ଼ ଥିବ, ଯିଏ ମୁହଁ ପହଞ୍ଚାଇ ପାରୁନି, ସିଏ କ'ଣ ହେବ ନା ସେଇ କପ୍ରୁ ପାଣିଟା ପିଇଦେଲା। ତେଣୁ ତଳେ ବହୁତ କମ୍ ପଡ଼େ ଏଇଟାରେ। ବର୍ତ୍ତମାନ ୱେଟ୍ କେତେ ଅଛନ୍ତି? ୱେଟ୍ ତଥାପି ଆପଣଙ୍କର 2 ଖଣ୍ଡେ ହେଇଗଲାଣି। କେତେ କେତେ ଦିନର ହେଇଗଲା ଏଗୁଡ଼ା? ଆଜି ବୋଧେ 38 38 ମାନେ 38 ଦିନରେ? ଆଜ୍ଞା, ନାଇଁ ଆମର ଏଇଟା ଫାଷ୍ଟ ବେଚ୍, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା କ'ଣ ନା, ଆମର ଯେଉଁ ଦାନା ଜାଗାଟା ଆମର ଠିକ୍ ଆମେ ଇଏ କରିପାରିଲୁନି, ତାକୁ ଆଡ଼ଜଷ୍ଟ କରିପାରିଲୁନି ଏକ କଥା। ତେଣୁ ଗୋଟେ ପାଖରେ ଫୁଟେ ହେଲା ବେଳକୁ, ଗୋଟେ ପାଖରେ 6-8 ହେଲା ବେଳକୁ ଗୋଟେ ପାଖରେ ତଳେ ବସିଗଲା, ତେଣୁ ତାକୁ ଆଡ଼ଜଷ୍ଟ କରିବା ଆମ ପକ୍ଷରେ ସମ୍ଭବ ହେଲାନି। ଆଉ ତା'ର ମେକାନିକ୍ ଆସିକି ବି ଆଡ଼ଜଷ୍ଟ ବର୍ତ୍ତମାନ ଯାଇ ବି ହେଇନି। ତେଣୁ ନେକ୍ସଟ ବ୍ୟାଚ୍କୁ ଆମେ ତାକୁ କରିବୁ, ଏଇନା ତ କୁକୁଡ଼ା ଅଛନ୍ତି, ଆମେ ତାକୁ ଆଉ ଇଏ କରିପାରୁନୁ ଏକ କଥା। ତା'ପରେ ଦ୍ୱିତୀୟ କଥା କ'ଣ ନା, ଆମର ଦାନାର ସର୍ଟେଜ୍ ହେଇଗଲା। ଏଟାରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଏଇଟା ଜାଣିନଥିଲୁ ଯେ ଆପଣଙ୍କର କ'ଣ ହେଉଛି, ଯେ ଯଦି ଆପଣ ଏପାଖରେ ଦାନା ଚଲେଇଲେ ସେ ଦାନା ଏପାଖରୁ ପଡ଼ି ଯିବ ଆର ମୁଣ୍ଡ ପର୍ଯ୍ୟନ୍ତ, ଫ୍ୟାନ୍ ପାଖକୁ ଯିବ। ଯଦି ଦାନାର ସର୍ଟେଜ୍ ଥିବ ତାହେଲେ ଲାଷ୍ଟ ମୁଣ୍ଡରେ ଯେଉଁ କୁକୁଡ଼ା ଥିବେ ସେମାନଙ୍କୁ ଦାନା ମିଳିବନି। ତେଣୁ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ତେଣୁ ଆ ପାଇଁ ସଫିସିଏଣ୍ଟ ଦାନା ଦରକାର। କିନ୍ତୁ ଆମକୁ କ'ଣ ହେଲା ନା, ଏଇନା ଦାନାର ସଫିସିଏନ୍ସି ହେଇପାରିଲାନି, ଟିକେ ଦାନା ସର୍ଟେଜ୍ ହେଲା। ସେଇଥିପାଇଁ ଆମକୁ କ'ଣ ହେଲା ନା, ଗୋଟେ ଓଳି ଦାନା ଚଲେଇବାକୁ ହେଲା, ଗୋଟେ ଓଳି ବନ୍ଦ କରିବାକୁ ହେଲା। ତେଣୁ ଏଇ ଟାଇପ୍ର ହେଇକି ଆମକୁ ଟିକେ ପ୍ରୋବ୍ଲେମ୍ ହେଲା ଆଉ, ସେଇଥିପାଇଁ ଆମର ୱେଟ୍ ଟିକେ କମ୍ ଅଛି। ଫାର୍ଷ୍ଟ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଲା, ନେକ୍ସଟ ବ୍ୟାଚ୍ ବି ଠିକ୍ ହେଇଯିବ। ଆମର ଗୋଟେ ହପର୍ରେ ଆପଣ 60 କିଲିଆ ବସ୍ତା 9 ଲାଗୁଛି। ଆଜ୍ଞା, 9 ବସ୍ତା ଦେଲେ ଗୋଟେ ହପର୍ରେ ନା ଗୋଟେ ଲାଇନ୍ରେ ଲାଷ୍ଟ ମୁଣ୍ଡ ପହଞ୍ଚୁଛି, 9 ବସ୍ତା ଲାଗୁଛି ଗୋଟେ ମାନେ ଇଏରେ, ମାନେ ଲାଷ୍ଟ ଫ୍ୟାନ୍ ପାଖକୁ ପହଞ୍ଚିବା ପାଇଁ ଆପଣଙ୍କର 9 ପୁରା ଲାଗିଯାଉଛି ଗୋଟେ ଲାଇନ୍ରେ। ଆଜ୍ଞା, ସେଇ ଆର ଘରଟାରେ ଆପଣଙ୍କ 4 ଲାଗୁଛି, 4 4.5, ଏଇଟାରେ ଗୋଟେ ଲାଗୁଛି 9। ଆମର ଯେଉଁ ୟାର ଯେଉଁ ବୋର୍ଡିଂଟା, ୟାର ବୋର୍ଡିଂ ଆପଣଙ୍କର କେମିତି ହେଉଛି? ଆପଣଙ୍କର ଦେଖନ୍ତୁ, ଯେଉଁ ନର୍ମାଲ ଫାର୍ମରେ ଯେମିତି ଆମେ ଗୋଲ୍ ବୋର୍ଡିଂ କରୁଛେ, ଆମେ ଏଇଟାରେ ସେମିତି ବୋର୍ଡିଂ କରୁନୁ। ଆଜ୍ଞା, ଆମେ କ'ଣ ନା ଆକୁ ଓପନ୍ ଆମେ ବୋର୍ଡିଂ କଲୁ, ତା'ପରେ ପେପର୍ରେ ଆମର ସବୁ
ଟର୍ବୋ ଫିଡ଼ର ଅଛି, ଟର୍ବୋ ଫିଡ଼ରରେ ଆଉ ମ୍ୟାନୁଆଲ୍ ଡ୍ରିଙ୍କର ବି ଅଛି। ମ୍ୟାନୁଆଲ୍ ଡ୍ରିଙ୍କରରେ ଆମେ ଫାଷ୍ଟ 2 ଦିନ ଖଣ୍ଡେ ପାଣି ଦେଉ, ଆଉ ଟର୍ବୋ ଫିଡ଼ରରେ 4 ଦିନ ଖଣ୍ଡେ ଦାନା ଦେଉ। ଆଚ୍ଛା, ତାପରେ ସେମାନେ କ'ଣ ନା ସେମାନେ ହେବିଚୁଏଟେଡ଼୍ ହେଇଯାଆନ୍ତି ଏଇଠୁ ଦାନା ଖାଇବା ପାଇଁ ତାଙ୍କର ବକ୍ସରୁ, ଆଉ ଏକ କଥା। ତାପରେ ଦ୍ୱିତୀୟ କଥା, ଆମେ ଗରମ ପାଇଁ ଆମର ଇଲେକ୍ଟ୍ରିକ୍ ବ୍ରୁଡ଼ର ୟୁଜ୍ କରୁ, ଇଲେକ୍ଟ୍ରିକ୍ ବ୍ରୁଡ଼ର ନହେଲେ ଡିଜେଲ ବ୍ରୁଡ଼ର ଏଇଗୁଡ଼ା ୟୁଜ୍ କରୁ, ଆମେ ବଲ୍ ୟୁଜ୍ କରୁନୁ ଜମା। ଏ ତ ଗଲା ଆପଣଙ୍କର ବୋର୍ଡିଂଟା ଗଲା ସେ ଟାଇପ୍ର। ଆଜ୍ଞା, ଆଉ ୟାର ତ ଯେଉଁ ଭ୍ୟାକ୍ସିନ ୟାଙ୍କୁ କରାହେଉଛି ପ୍ରାୟ ଇଏ ବୋଧେ ପାଣିରେ ନା ୟା ତ ନା ଆର ପୁରା ଆମେ ପାଣିରେ ଭ୍ୟାକ୍ସିନ କରୁ, ପାଣିରେ ଭ୍ୟାକ୍ସିନ କରୁ। କାହିଁକି ନା ଆମର ଏଠି ଦେଖନ୍ତୁ 2ଟା ଟ୍ୟାଙ୍କ ଅଛି, 2ଟା ଟ୍ୟାଙ୍କରୁ ଗୋଟେ ହେଉଛି ଭ୍ୟାକ୍ସିନ ଟ୍ୟାଙ୍କ, ନା ଗୋଟେ ହେଉଛି ଆପଣଙ୍କର ମେଡ଼ିସିନ ଟ୍ୟାଙ୍କ, ଗୋଟେ ହେଲା ଆପଣଙ୍କର ପାଣି ପିଇବା ପାଇଁ। ଯେଉଁ ଭ୍ୟାକ୍ସିନ ଟ୍ୟାଙ୍କ ଅଛି ସେ ଭ୍ୟାକ୍ସିନ ଟ୍ୟାଙ୍କରେ ଯେଉଁ ମେଡ଼ିସିନ ଟ୍ୟାଙ୍କ ଅଛି ସେଥିରେ ଆମେ ଭ୍ୟାକ୍ସିନ ଦେଇକି ତାକୁ ଫ୍ଲାସାର ଅଛି ଫ୍ଲାସ୍ କରିଦେଲେ, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ମେସିନ୍ ଅଛି ସେ ମେସିନରେ ତା ଫ୍ଲାସ୍ କରିବା ପାଇଁ ତା'ର ଇଏ ଅଛି, ପୁରା ସିଏ ଧୋଇକି ସଫା କରିଦେବ ଆପଣଙ୍କର, ପୁରା ପରିଷ୍କାର ହୋଇଯିବ ଯାହା ଭିତରେ, ଯାହା ଭ୍ୟାକ୍ସିନ କଲା ପରେ ଯାହା ବି ଯଦି ପାଣି ରହିଥିବ ତାକୁ ସିଏ ସଫା ପୁରା କ୍ଲିଅର ଅଫ୍ କରିଦେବ। ତେଣୁ ଏଇଟା ବହୁତ ସୁବିଧା ଆପଣଙ୍କର, ଯେଉଁ ମ୍ୟାନୁଆଲି ଆମେ ଗୋଟେ ଗୋଟେ ଧରିକି ଦେଉ ସେଇଟା ଭାରି କଷ୍ଟ ଲାଗେ, ଆଉ ଆପଣଙ୍କର 4,000, 5,000, 6,000 କୁକୁଡ଼ା ବେଳକୁ ଆପଣ 6 ଜଣ, 7 ଜଣ, 8 ଜଣ ଲୋକ ମାନେ ରାତି 11ଟା 12ଟା ପର୍ଯ୍ୟନ୍ତ ତାକୁ ଦିଅନ୍ତି, ସେଇଟା ଭାରି କଷ୍ଟ ହୁଏ, କିନ୍ତୁ ଏଇଟାରେ ଭାରି ସୁବିଧା। ଆଉ ଫାର୍ଷ୍ଟ ଇନଭେଷ୍ଟ ଟିକେ ଅଧିକ ରହୁଛି। ଆଜ୍ଞା, ବହୁତ ଇନଭେଷ୍ଟମେଣ୍ଟ ଆପଣ 2 ଟାଇମ୍ସରୁ 3 ଟାଇମ୍ସ ରହୁଛି ଓପନ୍ ଫାର୍ମ ଠୁ ଅଧିକା, ବହୁତ ହେଲା ଇନଭେଷ୍ଟ ଅଧିକ ରହୁଛି। ତାପରେ ଆପଣଙ୍କର ମାନେ ଆଉ କିଛି କାମ ନାହିଁ ଆ ଭିତରେ, ଖାଲି ଗୋଟେ ଲୋକ ଖାଲି ମେସିନ୍ ଯଦି ଅପରେଟ୍ କରିଦେବ ସିଏ ଟେକ୍ନିକାଲି ସାଉଣ୍ଡ ରହିବା କଥା। ମୋର ଗୋଟେ ମାନେ ସମସ୍ତଙ୍କୁ ଯେତେ ଆମର ଫାର୍ମର ଅଛନ୍ତି ଓଡ଼ିଶାରେ, ମୁଁ ମାନେ ଗୋଟେ କଥା କହିବି ଯେ ଯେମାନେ ବି ଫାର୍ମ କରିବାକୁ ଚାହୁଁଛନ୍ତି, କୁକୁଡ଼ା ଫାର୍ମ ହେଉଛି ମାନେ କ'ଣ ନା ଗୃହ ଘାଣ୍ଟି ଘାଣ୍ଟି ପଇସା, ଗୃହ ଯିଏ ଘାଣ୍ଟି ପାରିବ ସିଏ ଯାଇକି କୁକୁଡ଼ା ଫାର୍ମ କରିବା ଦରକାର। ଗୋଟେ ଆପଣ କହିବେ ଯେ ମୁଁ ଲେବର ଦେଇକି କରିବି, ସେଇଟା କେବେ ବି ସମ୍ଭବ ନୁହେଁ। ଆପଣଙ୍କର ଆଜି ଧରନ୍ତୁ 30 ବ୍ୟାଗ୍ ଦାନା ଖାଉଛନ୍ତି କୁକୁଡ଼ା, କାଲିକି ଆପଣଙ୍କର 25 ବ୍ୟାଗ୍ ଖାଇଲେ, 5 ବ୍ୟାଗ୍ ଖାଇଲେ, ସେଇଟା କମ୍ ଖାଇଲେ, ସେଇଟା କିଏ ଲେବର କେବେ ଦେଖିବ କି ଯେ କ'ଣ ପାଇଁ 5 ବ୍ୟାଗ୍ କମ୍ ଖାଇଲେ? ସେଇଟା ଲେବର ଦେଖିବନି, ସେଇଟା ମାଲିକକୁ ହିଁ ଦେଖିବାକୁ ପଡ଼ିବ। ଯିଏ ଇନଭଲ୍ଭ ନିଜେ ନ ହୋଇପାରିବ ଲାଇଫ୍ ଷ୍ଟକ୍ ବିଜନେସ୍ ସିଏ କେବେ ବି କରିବା କଥା ନୁହେଁ, ଇଏ ଯଦି ନିଜେ ଇନଭଲ୍ଭ ହୋଇପାରିବ ସିଏ ହିଁ ଲାଇଫ୍ ଷ୍ଟକ୍ ବିଜନେସ୍ କରିବା ଦରକାର। ମୋର ମାନେ ଏଇଟା ମାନେ ମୋର ଏକ୍ସପିରିଏନ୍ସ ମୁଁ କହୁଛି। ଆଉ ବର୍ତ୍ତମାନ ବି କିଛି ପିଲା ମାନେ ବିଭିନ୍ନ ଭେରାଇଟିର ଯେଉଁ କୁକୁଡ଼ା ପ୍ରତି ବି ମାନେ ଇଣ୍ଟରେଷ୍ଟ ବଢ଼ାଉଛନ୍ତି, ଆଉ ଯେଉଁ ଇସି ଫାର୍ମ ପାଇଁ ବି ମାନେ ବହୁତ ମାନେ ପିଲାଙ୍କର ଆଗ୍ରହ ସୃଷ୍ଟି ହେଲା। ଆଜ୍ଞା, ତ ଆମର କିଛି ପିଲା ଇନଭେଷ୍ଟ କୁ ଡରୁଛନ୍ତି, ଅଧିକ ଇନଭେଷ୍ଟ ରହୁଛି ହେଲା, ଆଉ କିଛି ପିଲା ଚାହୁଁଛନ୍ତି ଆପଣଙ୍କର ଯେଉଁ ଓପେନ୍ ଫାର୍ମ ବି କରିବେ, ତ ଆପଣ ତାଙ୍କୁ କ'ଣ ଗୋଟେ ସଜେସନ୍ ଦେଇପାରିବେ ଯଦ୍ୱାରା କି ସେମାନେ କିଛି ପଇସା ବି ରୋଜଗାର କରିପାରିବେ, ଆଉ ସେମାନେ ତାଙ୍କର ଯେମିତି ମର୍ଟାଲିଟିରେ ଯେଉଁ ଲସ୍ ହୁଏ କି ତାଙ୍କର ବିଜନେସ୍ରେ ଯେମିତି ମିନିମମ୍ ଲସ୍ ହେବ? ଆଜ୍ଞା, ଦେଖନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ଯେଉଁ ଗୋଟେ କଥା ଆପଣଙ୍କୁ କହିଲି ଗୃହ ଘାଣ୍ଟି ଘାଣ୍ଟି ପଇସା ହେଉଛି ମାନେ ଯେ ବ୍ରଏଲର ଫାର୍ମ ବା କୁକୁଡ଼ା ଚାଷ ହେଉଛି ଗୃହ ଘାଣ୍ଟି ଘାଣ୍ଟି ପଇସା। ଆଜ୍ଞା, ଆର ଯେଉଁ ଲିଟର ଅଛି ସେଇଟା ପ୍ରତ୍ୟେକ ଦିନ ଆପଣଙ୍କୁ ତାକୁ ଘାଣ୍ଟି ଦେବା ପାଇଁ ଦରକାର ଏକ, ଆଉ ଯିଏ କହିବ ଯେ ମୁଁ ଲେବର ରଖିକି କରିବି ସିଏ କେବେ ବି ଲାଇଫ୍ ଷ୍ଟକ୍ ବିଜନେସ୍ କରିବା ଦରକାର ନାହିଁ। ଆମେ ଆଜ୍ଞା ଛେଳି ଫାର୍ମ କରିଥିଲୁ, ଦରକାର ପଡ଼ିଲେ ଆମେ ନିଜେ ବି ଛେଳି ନେଇକି ଚରେଇବା ପାଇଁ ବି ନିଜେ ଯାଉ। ତେଣୁ ଯଦି ଆପଣ ନିଜେ ଯେଉଁଥିରେ ଇନଭଲ୍ଭ ହୋଇପାରିବେ ତାହେଲେ ଆପଣ ଲାଇଫ୍ ଷ୍ଟକ୍ ବିଜନେସ୍ କରିବା ଦରକାର, ଆଉ ଯଦି ନିଜେ ଇନଭଲ୍ଭ ନ ହୋଇକି ଲେବର ଉପରେ ନିର୍ଭର କରିବେ ତାହେଲେ ଲାଇଫ୍ ଷ୍ଟକ୍ ବିଜନେସ୍ କରିବା କଥା ନୁହେଁ। ଏଇଟା ହେଉଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେ ଇସି ଫାର୍ମ ପାଇଁ ବହୁତ ପଇସା ଇନଭେଷ୍ଟମେଣ୍ଟ ଦରକାର, ଆଉ ତେଣୁ ଇସି ଫାର୍ମ ଠୁ ଯେ ଓପନ୍ ଫାର୍ମଟା ଇନକମ୍ପାରେଟିଭଲି ବେଟର। ଯଦି ଆପଣଙ୍କର ଜାଗା ଅଛି ତାହେଲେ ଓପନ୍ ଫାର୍ମଟା ବେଟର। ଓପନ୍ ଫାର୍ମରେ କ'ଣ, ଇସି ଫାର୍ମରେ ଆପଣଙ୍କର କୁକୁଡ଼ା କ'ଣ ହୁଏ, କୁକୁଡ଼ା ଯେତିକି ଦାନା ଖାଇବେ ତା'ର 2 ଗୁଣରୁ 3 ଗୁଣ ଯଦି ପାଣି ପିଇଲେ ତାହେଲେ ଆପଣ ଯାଇକି ସେମାନଙ୍କର କୌଣସି ହଠାତ୍ କି କୌଣସି ବେମାର ଧରିବନି। କିନ୍ତୁ ଆମର ଯେଉଁ ଇସି ନା ଇଏ ଯେଉଁ ନିପୁଲ ସିଷ୍ଟମରେ ତା'ର ଟିକେ ପାଣି ପିଇବାଟା ମୁଁ ଦେଖୁଛି ଟିକେ କମ୍ ହେଉଛି,
ମାନେ ଯେତିକି ପାଣି ପିଇବା କଥା ତାଠୁ ଟିକେ କମ୍ ପିଉଛନ୍ତି। ଓପନ୍ ଫାର୍ମରେ ହେଲେ ସେମାନେ ପାଣିଟା ଦେଖିଲେ, ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସେଇଠୁ ଛଣ୍ଟ ବୁଡ଼େଇକି ପିଇଲେ, ତେଣୁ ସେଇଟା କିନ୍ତୁ ପ୍ଲେସମେଣ୍ଟ ସେଇଟାରେ କମ୍ ହେଉଛି, ଏଠାରେ ହେଲେ ପ୍ଲେସମେଣ୍ଟ ଅଧିକା ହେଉଛି। ତେଣୁ ଯେଉଁମାନଙ୍କର ପୁଞ୍ଜି ଅଧିକା ଅଛି ସେମାନେ ଇସି ଫାର୍ମ କଲେ ବେଟର, ଆଉ ଯେଉଁମାନଙ୍କ ପୁଞ୍ଜି କମ୍ ଅଛି ସେମାନେ 2000ରୁ ବି ମଧ୍ୟ 1000ରୁ ବି ଷ୍ଟାର୍ଟ କରିପାରିବେ ଆପଣଙ୍କର ଇସି ନା ନର୍ମାଲ ଫାର୍ମ। ଆଉ ନର୍ମାଲ ଫାର୍ମ ଆଉ ଇସି ଫାର୍ମ ଭିତରେ ଦୁଇଟା ଯାକ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ନର୍ମାଲ ଫାର୍ମରେ କ'ଣ ହେଉଛି ନା, ଟିକେ ଆପଣ ଯଦି ସ୍ପ୍ରେ ଫ୍ରେ ଠିକ୍ରେ ନ କରିବେ ତାହେଲେ ସ୍ମେଲ୍ ଟିକେ ଅଧିକା ହେବ। ଆଉ ଯଦି ଇସି ଫାର୍ମରେ କ'ଣ ୱାନ୍ ସାଇଡ଼େଡ଼୍ରେ ଆପଣ ସ୍ମେଲ୍ ହେଲା, ତେଣୁ ଆପଣଙ୍କ ଏପାଖ ଆଡ଼େ ଯେଉଁଆଡ଼େ ଗାଁ ଭିତରେ ବି ଯଦି ଆପଣ କରିବେ ଯେଉଁ ପାଖଟା ଆପଣ ଫ୍ୟାନ୍ ଲାଗିବ ସେଇ ପାଖରେ ଆପଣଙ୍କ ସ୍ମେଲ୍ଟା ହେବ, ଏ ପାଖରେ କୌଣସି ସ୍ମେଲ୍ ଫେଲ୍ ହେବାର ଚାନ୍ସ ହିଁ ନଥାଏ। ଏଇଗୁଡ଼ା କିଛି ଜିନିଷକୁ ଦୃଷ୍ଟିରେ ରଖିକି ଆପଣଙ୍କ ଇସି ଫାର୍ମ କରିବା କଥା। ଆମେ ତ ବହୁତ ଭାବି ଚିନ୍ତି ଆମେ ତ ଓପନ୍ ଫାର୍ମ କରିବୁ ବୋଲି ସବୁ ଫାଇନାଲ୍ କରିଥିଲୁ, 12000 ଓପନ୍ ଫାର୍ମ କରିବୁ ବୋଲି। ତାପରେ ପୁଣି ଚିନ୍ତା କଲୁ ଯେ ଆରେ 12000 ଓପନ୍ ଫାର୍ମ ପାଇଁ ଆପଣଙ୍କୁ 8ରୁ 10ଟା ଲେବର୍ ଦରକାର, ଆଉ ତେଣୁ ଆମେ ସେଇଗୁଡ଼ା ସବୁ ମାନେ ସବୁ ଦିଗରୁ ବିଚାର କରିକି ତାପରେ ଇସି ଫାର୍ମ ପାଇଁ ଆମେ ଫାଇନାଲ୍ କଲୁ। ଆପଣଙ୍କର ଗୋଟେ ଏକ୍ସାମ୍ପଲ୍ ଯେ ଆପଣ ନିଜେ ୟା ଭିତରେ ପଶୁଥିଲେ, ନିଜେ ବୁଝାବୁଝି କରୁଥିଲେ, ସେଇଥିପାଇଁ ଆପଣ ଜାଣିପାରିଲେ ଯେ ଏଇରୁ ହୋପର୍ରେ କେତେ ଯାଉଛି ଅଧାରେ ରହିଯାଉଛି, ସେପଟ ସାଇଡ଼୍ ଆପଣ ୱେଟ୍ ହେଉନାହାନ୍ତି। ଯଦି ଆପଣ ମନେ କରନ୍ତୁ ଗୋଟେ ଲେବର୍କୁ କହିଦେଲେ ଯେ ଚାଲି ଯା ହୋପର୍ରେ ପକେଇ ଦେଇ ଆସିବୁ ଦାନା, ସିଏ ତାର ଖାଦ୍ୟ କେତେ ବାଟେ ପହଞ୍ଚୁଛି ସିଏ ତାର ବୁଝିବାର ନାହିଁ, ଦେଖିବାର ନାହିଁ। ଆର କ'ଣ ନା, ଆର ସବୁ ସେନ୍ସର୍ ସିଷ୍ଟମ୍ ଅଛି। ଆଜ୍ଞା, ଆପଣଙ୍କର ଲାଷ୍ଟ ମୁଣ୍ଡ ଯେତେବେଳେ ପହଞ୍ଚିଲା ତାର ଦାନା ଅଟୋମେଟିକ୍ ବନ୍ଦ ହେଇଯିବ, ଆଉ ଯଦି ଆପଣଙ୍କ ଦାନା ସେଠି ସରିଲା ତାହେଲେ ଇଆଡ଼ୁ ଆପଣ ପୁଣି ଆଉ ଥରେ ଦାନା ଆପଣ ଚାଲିବ, ଯଦି ଅଟୋରେ ରଖିବେ, ଆଉ ଯଦି ମ୍ୟାନୁଆଲ୍ କରିଦେବେ ତାହେଲେ ମ୍ୟାନୁଆଲ୍ ନେବ। ଆଉ ତାର ସବୁ ଆପଣଙ୍କର ଇନସାଇଡ଼୍ରେ ସବୁ ଲାଗିଛି, ଆପଣଙ୍କର ସେନ୍ସର୍ ଲାଗିଛି, ସେନ୍ସର୍ରେ ଆପଣଙ୍କର ଯଦି ଗରମ ଅଧିକା ହେଲା ତାହେଲେ ଆପଣଙ୍କର ସେ ତାର ଅଟୋମେଟିକ୍ ଫ୍ୟାନ୍ ଚାଲିବ, ଯଦି ଆପଣଙ୍କର କୌଣସି ଆଉ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ତାର ସାଇରନ୍ ଅଛି, ଆପଣଙ୍କ ସାଇରନ୍ ବାଜିବ। ତେଣୁ ଏଇସବୁର ବହୁତ ଫ୍ୟାସିଲିଟି ବହୁତ ଅଛି। ଆପଣଙ୍କର ଯେଉଁ କଣ୍ଟ୍ରୋଲ୍ ପ୍ୟାନେଲ୍ଟା ଯେଉଁ ଟୋଟାଲ୍ ଇଏ ଆକ୍ଚୁଆଲି ଆପଣଙ୍କର ଅଟୋମେଟିକ୍, ଆକୁ ଯଦି ଆପଣ ଟୋଟାଲ୍ ଅଟୋମେଟିକ୍ ରଖିଦେଲେ ତାହେଲେ ସିଏ ଯେତେବେଳେ ଟେମ୍ପରେଚର୍ ଅଧିକ ହେଇଯିବ ସେ ପ୍ରାୟ ଫ୍ୟାନ୍ ବି ବନ୍ଦ କରିଦେବ। ଆଜ୍ଞା, ହଁ ବନ୍ଦ କରିଦେବ। କିନ୍ତୁ ଆମେ ଦେଖୁଛୁ ଯେ ଏଇ ଯେଉଁ ବଡ଼ ଫାର୍ମରେ ହେଲେ କ'ଣ ହେଉଛି ନା, ଯେତିକି ତାର ଅଟୋମେଟିକ୍ରେ ଯେତିକି ଚାଲିବା ଦରକାର ତାଠୁ ଟିକେ ଅଧିକ ଆମକୁ ଦରକାର ହେଉଛି, ତେଣୁ ଆମେ ଆଉ ଟିକେ ଅଧିକ ନିଜେ ମ୍ୟାନୁଆଲ୍ରେ ଚଲେଇକି ଅଧିକା କରୁଛୁ ଆଉ। ଅବଶ୍ୟ ଅଟୋମେଟିକ୍ରେ ହିଁ ତାର ସବୁ ସେଟିଂ ଥାଏ, ଡେ ୱାନ୍ରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ସବୁ ସେଟିଂ ଥାଏ ତାର, ସେଇ ଯେ ଡେ ଅନୁଯାୟୀ ସିଏ ତାର ଅଟୋମେଟିକ୍ ସେଇ ଅନୁଯାୟୀ ଚାଲେ। ଆପଣଙ୍କର ଇଏ କେଉଁ ମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ଯେଉଁ? ଆଜ୍ଞା, ଆମେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛୁ। ଆଗରୁ ଆମର କ'ଣ ଥିଲା, ଆମେ ଆଗରୁ ସୁଗୁଣାରେ କରୁଥିଲୁ, ଆଗରୁ ସୁଗୁଣା ସାଙ୍ଗରେ ଆମେ କଥା କଲୁ ଯେ ଏଇଟାକୁ ଗୋଟେ ଫାର୍ମ ମାନେ ସୁଗୁଣାରେ କରିଥାନ୍ତୁ, ଗୋଟେ ଫାର୍ମ ଆମେ ଆଇବିରେ କରିଥାନ୍ତୁ, କିନ୍ତୁ ସୁଗୁଣାବାଲା ମନା କଲେ, ତାଙ୍କର ଇଣ୍ଟିଗ୍ରେସନ୍ରେ ସେମାନେ ଦେଉନାହାନ୍ତି, ଇସି ଫାର୍ମ ପାଇଁ ସେମାନେ ଦେଉନାହାନ୍ତି, କିନ୍ତୁ ଆଇବିବାଲା ତାଙ୍କର ଇକ୍ୱିପମେଣ୍ଟସ୍ଠୁ ଆରମ୍ଭ କରି ସବୁ ଡିଟେଲ୍ ସବୁ ଜିନିଷ ଦେଇଛନ୍ତି। ଆହୁରି ମଧ୍ୟ ପଶୁପତି ବି ଦେଉଥିଲା ଇସି ଫାର୍ମରେ, ଆହୁରି ବର୍ତ୍ତମାନ ଗୋଟେ ନୂଆ କମ୍ପାନୀ ଆସିଛି ପ୍ରିମିୟମ୍ ଦେଉଛି ଆପଣଙ୍କର, ଆହୁରି ଗୋଟେ ଦୁଇଟା କମ୍ପାନୀ ଆସିଛି ସେମାନେ ବି ଦେଉଛନ୍ତି ଇସି ଫାର୍ମକୁ। ଇସି ଫାର୍ମକୁ ଆମର କମ୍ପାନୀ ଆପଣ କ'ଣ ସବୁ ପ୍ରୋଭାଇଡ଼ କରୁଛି? କମ୍ପାନୀ ଦେଖନ୍ତୁ, ଆପଣଙ୍କ ଚିକ୍ସ ପ୍ରୋଭାଇଡ଼ କରୁଛି, ତାପରେ ଦାନା ପ୍ରୋଭାଇଡ଼ କରୁଛି, ସୁପରଭିଜନ୍ କରୁଛି, ତାପରେ ଆପଣଙ୍କର ମାର୍କେଟିଂ ସିଏ କରୁଛି, ଆମେ କିଛି ମାର୍କେଟିଂ କରୁନୁ, ମେଡ଼ିସିନ୍ ବି ସିଏ ପ୍ରୋଭାଇଡ଼ କରୁଛି, ଏଗୁଡ଼ା ସବୁ ଜିନିଷ କରୁଛୁ। ଆମେ କ'ଣ କରୁଛୁ, ଆମେ ଇଲେକ୍ଟ୍ରି ପ୍ରୋଭାଇଡ଼ କରୁଛୁ, ଲେବର୍ ପ୍ରୋଭାଇଡ଼ କରୁଛୁ, ତାପରେ ଆପଣଙ୍କର ତଳେ ଯେଉଁ ଲିଟର ପଡ଼ୁଛି ବା ତସୁ କି ଲିଟର ପଡ଼ୁଛି ସେଇଟା ଆମେ ପ୍ରୋଭାଇଡ଼ କରୁଛୁ, ଏଇଗୁଡ଼ିକ ଆମେ ପ୍ରୋଭାଇଡ଼ କରୁଛୁ ଆଉ ପାଣି ଆମେ ପ୍ରୋଭାଇଡ଼ କରୁଛୁ, ସେମାନେ କରୁନାହାନ୍ତି। ଆପଣଙ୍କର ତ ଫାଷ୍ଟ ବ୍ୟାଚ୍ ଆଜ୍ଞା ଏପର୍ଯ୍ୟନ୍ତ ଉଠିନାହିଁ। ଆଜ୍ଞା, ତ ଆମର ଉଠିଲାଣି, ଆମର 11000 ଖଣ୍ଡେ ଉଠିସାରିଲାଣି, ଆଜି ବି ଲିଫ୍ଟିଂ ହେବ। ଆମର ଉଠିଗଲାଣି ବୋଧେ 32-33 ଦିନରୁ ଆମର ଉଠିବା ଷ୍ଟାର୍ଟ ହେଇଗଲାଣି, ମାନେ ଏଇଟାରେ କ'ଣ ହେଉଛି ଆପଣଙ୍କର 0.75-8ରେ ପଡ଼ୁଛି, ତେଣୁ ଆପଣଙ୍କର ମାନେ ସ୍ପେସିଂଟା ଟିକେ କ୍ଲୋଜ୍ ହେଇଯାଏ, ତେଣୁ ଆପଣଙ୍କ ଯେଉଁଗୁଡ଼ା ବଡ଼ ବଡ଼ ବାର୍ଡ଼ ହେଇଥାନ୍ତି ସେମାନଙ୍କୁ ବାଛି ବାଛିକି 32 ଦିନରୁ ତାଙ୍କୁ ଲିଫ୍ଟିଂ କରିବା ଷ୍ଟାର୍ଟ କରିଦିଆଯାଏ। ଷ୍ଟାର୍ଟ କରିଦେଲେ ଟିକେ ସ୍ପେସ୍ ଅଧିକା ହେଲେ ସେମାନେ ଖାଇବାକୁ ବି ଟିକେ ସୁବିଧା ହେବ, ଆଉ ଆପଣଙ୍କର ଟିକେ ଗ୍ରୋଥ୍ ମଧ୍ୟ ଅଧିକା ହୁଏ।
ତେଣୁ ଆପଣଙ୍କର ଲିଫ୍ଟିଂ ଆମର ଷ୍ଟାର୍ଟ ହେଇଗଲାଣି, 31-32 ଦିନ ବେଳକୁ ଷ୍ଟାର୍ଟ ହେଇଗଲା। ଆଜ୍ଞା, ହଉ, ଆପଣ ତାର ଗୋଟେ ଆଭରେଜ ମୋତେ ଗୋଟେ ଇନକମ୍ କହିପାରିବେ କି ଆପଣଙ୍କର ଏକ୍ସପେଣ୍ଡିଚର୍କୁ ବାଦ ଦେଇକି? ଆଜ୍ଞା, ଆପଣ ଇଲେକ୍ଟ୍ରି ବିଲ୍ ବାକି ଯେତିକି ଲେବର କଷ୍ଟ, ଏଥର ତ ଆମେ କିଛି ହିସାବ, ଆମେ ସବୁ ଡିଟେଲ ହିସାବ ଅଛି, କିନ୍ତୁ ଆର କଷ୍ଟିଂଟା କ'ଣ ହୁଏ ଏଇଟା ଉଠି ସାରିଲା ପରେ ଯାଇକି ତାର କଷ୍ଟିଂ ହବ। ଆଉ କିନ୍ତୁ ଓପନ୍ ଫାର୍ମରେ ଦେଖନ୍ତୁ, ଓପନ୍ ଫାର୍ମରେ ଆମେ ସେଇଟା କହିପାରିବେନି ଆପଣ ଯେ କେତେ ପଇସା ଆପଣ ପାଇବେ, କାହିଁକି ଇଣ୍ଟିଗ୍ରେସନରେ ଯଦି ଆପଣ କଲେ ତା'ର ଗ୍ରୋଥ ଅନୁଯାୟୀ, ଆପଣ ଏଫ୍ସିଆର୍ ଅନୁଯାୟୀ ତା'ର ଆପଣ ପଇସା ପାଇବେ। ମୋର ମାନେ 2000 ବି ମାନେ 4500 କୁକୁଡ଼ାରେ ମୁଁ ଆପଣଙ୍କର ଖାଲି 4000 ଟଙ୍କା ବି ପାଇଛି କରୋନା ଷ୍ଟାର୍ଟିଂରେ, ଆପଣଙ୍କର 4,04,000 ବି ପାଇଛି ଆପଣଙ୍କର ଇଏ, ମୁଁ ଗୋଲ୍ଡ ମେଡ଼ାଲ୍ ବି ପାଇଛି ସୁଗୁଣାରେ ଯେତେବେଳେ ଥିଲି ସେତେବେଳେ ଗୋଲ୍ଡ ମେଡ଼ାଲ୍ ବି ପାଇଛି ଆପଣଙ୍କ। ତେଣୁ ସେଇଟା ଆପଣ କହିପାରିବେନି, ଆପଣଙ୍କ ଗ୍ରୋଥ ଅନୁଯାୟୀ ଆଉ ଆପଣଙ୍କର ମ୍ୟାନେଜମେଣ୍ଟ ଯେମିତି କରିବେ ସେଇଟା। ଆପଣ ଧରନ୍ତୁ ତା'ର ଲିଟରକୁ ଆପଣ ସଫା ନକଲେ, କେଉଁଠି କୁକୁଡ଼ା ଯଦି ବେମାର ଲାଗିଲା ତାକୁ ଆପଣ ନ ଦେଖିଲେ, ସେ ଚାଷ ମାନେ ସବୁ ଚାଷ ଆପଣଙ୍କର ଧାନ ହଉ କି କୁକୁଡ଼ା ହଉ କି ଛେଳି ହଉ କି ଗୋରୁ ହଉ, ସିଏ ଚାଷ କୁହେ ନୀତି ମୋ ପାଖକୁ ଆସ, ଆସ ମୋତେ ଦେଖ, ଆଉ ଯଦି ଆପଣ ତାକୁ ନ ଦେଖିବେ ତାହେଲେ ତାଠୁ ଆପଣ ପଇସା ଆପଣ ପାଇପାରିବେନି। ଆପଣ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆଉ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ, ଆଉ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଯେ ଆପଣଙ୍କର ଯେଉଁ ଇସି ଫାର୍ମରେ ତା'ର ଯେଉଁ କେତେ କ'ଣ ଖର୍ଚ୍ଚ ହେବ, କେମିତି ଜଣେ ନୂଆ କରି ଆରମ୍ଭ କରିବ, ଯେଉଁ ଆଜିକାଲି ଯେଉଁ ଯୁବକମାନେ ବି ଚାହୁଁଛନ୍ତି ନୂଆ ଫାର୍ମ କରିବେ ଇସି ଫାର୍ମ, ଆଉ ସେମାନେ ବି ବୁଝିପାରିଥିବେ ଯେ କେମିତି ଷ୍ଟାର୍ଟିଂ କରିବ ଫାର୍ମ। ଆଉ ଆଶା କରିବି ଯେ ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ଇସି ପୋଲଟ୍ରି ଫାର୍ମ ଆଉ ରହିଲା ଯେଉଁ ଆମର ଓପନ୍ ପୋଲଟ୍ରି ଫାର୍ମ ବାବଦରେ ସୋ ତା ଯେଉଁ ଦୁଇଟାର ଯେଉଁ ପାର୍ଥକ୍ୟ ଆପଣ ଜାଣିପାରିଥିବେ, ଆଉ ଇସି ପୋଲଟ୍ରି ଫାର୍ମ ଯେଉଁ ଷ୍ଟାର୍ଟିଂ କରିବା ପାଇଁ ତା'ର ପ୍ରୋଜେକ୍ଟ କଷ୍ଟ କେତେ ଆସେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ ତାହେଲେ ଆପଣଙ୍କର ପ୍ରଶ୍ନକୁ ଡେସ୍କ୍ରିପ୍ସନ୍ ବକ୍ସରେ ରଖିପାରିବେ, ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲ୍ଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।